ଜୟ ଜଗନ୍ନାଥ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ଗାଡିରେ ଅଛୁ। ଯୋଉ ଆନନ୍ଦପୁର କୋଇଲରୁ ବହୁତ ଗୁଡେ ପାହାଡ ଏରିଆ ବହୁତ ଉପରକୁ ଗାଡି ଏବେ ଯିବ। ଏବେ ଆମେ ଦେଖିପାରୁଥିବେ ରୋଡ କିଛି ଏଭଳି ଅଛି। ଫରେଷ୍ଟ ଏରିଆ ସବୁ ପୁରା ଜଙ୍ଗଲ ମଝିରେ ରୋଡ ସିଙ୍ଗଲ ରୋଡ ସବୁ। ରେଲପୁର ରାଜମପଡ଼ା ଡେଲିଭରି ହେଇସାରିଲା ପରେ ସିଧା କୋଇଲରୁ କଟକ ଯିବାର ଅଛି ପ୍ଲାନିଂ। ଦେଖିବା ଦେଖନ୍ତୁ କିଛି ଭିଉ। ସବୁ ଫରେଷ୍ଟ ଏରିଆ ସବୁ ଜଙ୍ଗଲ ଏପଟେ। ଜଙ୍ଗଲ ମଝିରେ ବି ବହୁତ ଗୁଡ଼େ ଜାଗାରେ ଆମ୍ବ ବଗିଚା ଲାଗିଛି। ଆମ୍ବ ବହୁତ ଆମ୍ବ ଫଳିଛି ଗଛରେ। ଏବେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଦି ସାଇଡ୍ରେ ଆମ୍ବ ଗଛ ପୁରା ବହୁତ ମାତ୍ରା ଲାଗିଛି। ଆମ୍ବ ବଗିଚା, କଦଳୀ ବଗିଚା, ଜଙ୍ଗଲ ମଝିରେ ଗୋଟେ ଜାଗାରେ ଆମ୍ବ ବଗିଚା। ଦେଖନ୍ତୁ ଆମ୍ବ କେତେ ମାତ୍ରାରେ ଫଳିଛି। ଗୋଟେ ଗଛରେ ମାନେ ପତ୍ର ଦେଖାହଉନି, ଖାଲି ଆମ୍ବ ହିଁ। ଦେଖନ୍ତୁ ଖାଲି ଆମ୍ବ, ଏତେ ଆମ୍ବ ଫଳିଛି। ଗଛ ଛୋଟ ଛୋଟ ଗଛରେ ବହୁତ ଆମ୍ବ ଫଳିଛି। ଆନ୍ଧ୍ରରେ ଚାଷ ପ୍ରାୟତଃ ସବୁ ପ୍ରକାର ଗୋଟେ ଗୋଟେ ଜାଗାରେ କଦଳୀ ଗଛ ମାନେ ଖାଲି କଦଳୀ ଗଛ ହିଁ ଲାଗିଥିବ। ଆମ୍ବ ବଗିଚା ମାନେ ଖାଲି ଲାଇନ୍ ଆମ୍ବ ଗଛ ହିଁ ଲାଗିଥିବ। ଏବେ ବହୁତ ସୁନ୍ଦର ଦେଖନ୍ତୁ କେତେ ଆମ୍ବ ଫଳିଛି ଗଛରେ। ବହୁତ ସୁନ୍ଦର ଗୋଟେ ଆମ୍ବ ବଗିଚା ଦେଇ ଆମେ କ୍ରସ୍ କଲୁ ଏବେ। ଏ ରୋଡ଼ରେ ଦୁଇ ପାଖ ସାଇଡ଼୍ରେ କେବଳ ଆମ୍ବ ଗଛ ଲାଗିଛି। କିଛି ଦୂର ଯାକେ ଦେଖିପାରୁଥିବେ ଏବେ ବି ପାଖାପାଖି ଆମ୍ବ ଗଛ ସରିନି, ଚାଲିଛି। ଦେଖନ୍ତୁ ବହୁତ ଗୁଡ଼େ ଆମ୍ବ ଫଳିଛି ଗଛରେ। ଆମ୍ବ ଗଛ ବହୁତ ସୁନ୍ଦର ଭାବରେ ସବୁ ଲାଗିଛି। ଦେଖିତେ ଆମ୍ବ ଛୋଟ ଛୋଟ ଗଛରେ ବହୁତ ଗୁଡେ ଆମ୍ବ ଫଳିଛି। ଦେଖିପାରୁଥିବେ ଆମ୍ବ ବଗିଚା। କିଛି ଦେଖିପାରୁଥିବେ ରୋଡ଼ ଦୁଇ ସାଇଡ଼୍ରେ ଖାଲି ବାଉଁଶ ଗଛ ହିଁ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ବାଉଁଶ ଗଛ ରୋଡ଼ ଦୁଇ ପଟ ସାଇଡ଼୍ରେ ଲାଗିଛି। ବହୁତ ସଂଖ୍ୟାରେ ବାଉଁଶ ଗଛ। ଜଙ୍ଗଲଟା ହିଁ ଖାଲି ବାଉଁଶ ଜଙ୍ଗଲ। ପାହାଡ କଟା ହେଇକି ମଝିରେ ରାସ୍ତା ଦେଖିପାରୁଥିବେ। ଏସବୁ ପାହାଡ କଟା ହେଇକି ମଝିରେ ରାସ୍ତା ହେଇଛି। ହଉଛି ରେଲୁକୁଡୁ ମାର୍କେଟ। ଆମର ଗୋଟେ ପାଇପ୍ ଆସିଛି ଏଠିକି, ବିନାୟକ ଇଲେକ୍ଟ୍ରିକାଲ ସାନିଟାଇଜର ଏ ଦୋକାନକୁ ଆସିଛି। ଏବେ ଆମେ ରେଲୁକୁଡୁରେ ଅଛୁ। ରେଲୁକୁଡୁ ମାର୍କେଟ ସାଇଡରେ ପ୍ଲଟରେ
ଇଏ ଆମର ଏତିକି ପାଇପ ଆସିଛି ଅଲୋଡ ହବ ଏ ଦୋକାନରେ ତ ଦେଖିବା ଅଲୋଡ କରିବା। ଫାଷ୍ଟ ଗୋଟେ ପଏଣ୍ଟ ଆମେ ଅଲୋଡ କରିଦେଇଛୁ ରେଳ ରୋଡରୁ ଏବେ ଯାଉଛୁ ଆଜମପେଟାକୁ। ଟିଫିନ ବି ଖାଇସାରିଲୁ। ପାହାଡ଼ ଅଛି ମଲା ପଥର ପାହାଡ଼, ପଥର ସବୁ କଳା ମରି ଯାଇଛନ୍ତି। ये ପାହାଡ଼ଟା ଅଛି ମଲା ପଥର, ଯେମିତି କୋଇଲା ଭଳିଆ ଜଳିକିରି କଳା ପଡ଼ିଯାଇଛି ସେ ସବୁ ଏ ପଥର। ଏବେ ଆମେ ଆଉ 30 କିଲୋମିଟର ଯିବାର ଅଛି। ବାଟରେ କିଛି ଏଭଳି ପାହାଡ଼ ପାହାଡ଼ ହିଁ ପାହାଡ଼, ବାଟରେ କିଛି ଏଭଳି ପାହାଡ଼ ଆଉ ଛୋଟ ଛୋଟ ଘର, এইଭଳି ଛୋଟ ଛୋଟ ଘର ସବୁ ଦେଖିପାରୁଥିବେ। ଏ ଗୋଟେ ଛୋଟ ଗାଁ ପଟେ ଆମେ ଯାଉଛୁ, ପ୍ରାୟ ସବୁ ଛୋଟ ମୋଟ ଆଜବେଷ୍ଟ ଘର, ଟିଣ ଘର। ଦେଖିପାରୁଥିବେ ପ୍ରାୟତଃ ଆଜବେଷ୍ଟ ଘର ଏଠି। ଆଉ ଗୋଟେ ପାହାଡ଼ ଆସିଲା, ଦି ସାଇଡରେ ଖାଲି ପାହାଡ଼, ମଝିରେ ଛୋଟ ଛୋଟ ଗାଁ। ପାହାଡ଼ ଉପରୁ ଟାଉନକୁ ଯାଉଛୁ। ପାଖରେ ଏପଟେ ଗୋଟେ ପାହାଡ଼ ଏବେ ଖୋଳା ଚାଲିଛି। ଦେଖିପାରୁଥିବେ ଗୋଟେ ଛୋଟ ଗାଁରେ ଆମେ ଆସି ପହଞ୍ଚିଲୁ। ଏଠି ଗୋଟେ ଟୋକା ଜଣକ ହବ ମୁଲିଆ ଗାଡ଼ି ଚଲାଉଛନ୍ତି। ଏବେ ଦେଖିବ ଏଇଭଳିଆ ବହୁତ ଛୋଟ ଏରିଆ। ଦେଖିବ ଭଣ୍ଡା ଗଛ ଲାଗିଛି, ପୁରା କେତେ ଲାଇନ ପୁରା ଧାଡ଼ି ଧାଡ଼ି ହେଇ ଭଣ୍ଡା ଗଛ ଲାଗିଛି। ବହୁତ ଗୁଡେ ଭଣ୍ଡା ଗଛ ଲାଗିଛି, ବହୁତ ବଡ ଏରିଆରେ ଲାଗିଛି। କଦଳୀ ଗଛ, ପାହାଡ଼ ଉପରେ ଏତେ ଇଏ ବି ବହୁତ ଚାଷ କରୁଛନ୍ତି। ବହୁତ ଗୁଡେ ସାଇଡ ଦେଖିଥିଲେ, ବହୁତ କଦଳୀ ଗଛ, ଆମ୍ବ ବଗିଚା, ଭଣ୍ଡା ଗଛ ଲାଇନ ଲାଇନ ଲଗେଇଛନ୍ତି। ଆମ୍ବ ବଗିଚା, ଆମ୍ବ ଗଛ ସାଙ୍ଗରେ ଶାଗ ଦୋଳି ପଡିଛି। ଆମ୍ବ ବଗିଚା ଏବେ ଦେଖ ଏ ଗଛ ସବୁ ଶୁଖି ଯାଇଛି ପୁରା। ଅପ୍ରିଲ ମାସ, ନଭେମ୍ବର ଡିସେମ୍ବର ମାସରେ ପୁରା ସବୁ ସବୁଜ ସବୁଜ ଜଙ୍ଗଲ ଥିଲା, ଖରାରେ ଶୁଖିକି ସବୁ ଗଳା କାଠ ପଡି ଯାଇଛନ୍ତି। ପାହାଡ଼ ଏରିଆ, ପାଣିର ବି ବହୁତ ସର୍ଟ ଅଛି, ସେଥିପାଇଁ ଏଠି ଗୋଟେ ଡାଉନ୍ ଆସିବ।
ପାହାଡ଼ କାଟିକିରି ଏ ରାସ୍ତା ବନା ଯାଇଛି। କୋଇଲା ଭଳିଆ କଳା ପାହାଡ଼, ଏ ସବୁ କଳା ପାହାଡ଼। ଯେତିକି ରାସ୍ତା ବନା ହେଇଛି ସବୁ ଆମ ପାହାଡ଼ ଘରକୁ ରାସ୍ତା ଦେଖାଗଲା କି ଯେଉଁ ପବନ କଳର ବଡ଼ି ସବୁ ଯାଉଛି, ତାଙ୍କୁ ବୋଧେ ପରମିଶନ ମିଳୁନି ଯିବା ପାଇଁ ଦିନରେ, ସେଥିପାଇଁ ଯେ ରାସ୍ତା କରେ ପାର୍କିଂ କରି ରଖିଛନ୍ତି। ଦେଖନ୍ତୁ ବହୁତ ଓସାର, ପାଖାପାଖି 8 ଫୁଟର ଓସାରର ଗୋଲେଇ, ମାନେ ଯେଉଁ ପବନ କଳର ବଡ଼ିଟା ଆମେ ପାହାଡ଼ ଉପରେ ଦେଖିବା ପାଇଁ ବୋଧେ ଲାଗେ 3-4 ଫୁଟ ଗୋଲେଇ ହେଇଥିବ, ପାଖାପାଖି 8 ଫୁଟ ଖଣ୍ଡେ ଗୋଲେଇ ହେବ। କେତେ ବହୁତ ବଡ଼ ବଡ଼ ଦେଖନ୍ତୁ, ଏସବୁ ନେଇକିରି ଉପରକୁ ପାହାଡ଼ ଉପରୁ କେମିତି କୁହନ୍ତି ଦେଖିପାରୁଥିବେ। ଏବେ ପବନ କଳ ଚାଲିଛି, ବହୁତ ଗୁଡ଼ିଏ ପବନ କଳ ଚାଲିଛି। ଦେଖନ୍ତୁ ଏ ଏରିଆରେ ପାହାଡ଼ ଉପରେ ସବୁ ଲାଗିଛି, ଦେଖିପାରୁଥିବେ ଏ ଏରିଆରେ ପବନ କଳ ବହୁତ ଗୁଡ଼ିଏ ଲାଗିଛି। ଏ ବହୁତ ଗୁଡ଼ିଏ ରନିଂରେ ଅଛି ପବନ କଳ। ଜୟ ଶ୍ରୀରାମ। ଆମେ ଗୋଟେ ରାମ ମନ୍ଦିର ଆସିଛୁ ଏବେ ବୁଲିବା ପାଇଁ। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ଦେଖିପାରୁଥିବେ ପଥରରେ କେମିତି ସବୁ କଟିଂ ହେଇ ଡିଜାଇନ୍ ହେଇଛି, ମୂର୍ତ୍ତି ସବୁ ବନା ହେଇଛି। ଏ ମନ୍ଦିର ଆଜିକି ପାଖାପାଖି 670 ବର୍ଷର ମନ୍ଦିର। ଇଏ ଗୋଟେ ସାଇନ୍ ବୋର୍ଡ଼ ବି ମରା ହେଇଛି। 1356 ମସିହାରେ ଏ ମନ୍ଦିରର ଶିଳାଲିପି ହେଇଥିଲା, ମାନେ ଫାଷ୍ଟ ମନ୍ଦିର ସ୍ଥାପନ ହେଇଥିଲା 1356 ମସିହାରେ। ୟା ଭିତରେ ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା ଅବସ୍ଥିତ ହେଇଛନ୍ତି। ଏ ଗୋଟେ ଦ୍ୱାର ଏପଟେ ଦେଖିପାରିବେ। ଏଠି ପଥରରେ କୋଉ ଭଳି କାରୁକାର୍ଯ୍ୟ ହେଇଛି। ରାମ ମନ୍ଦିର ବହୁତ ବଡ଼ ଏରିଆରେ ହେଇଛି। ଏଠି ଲୋକମାନେ ରହିବା ପାଇଁ, ଷ୍ଟେ କରିବା ପାଇଁ ବନେଇଛନ୍ତି। ଏଇଟା ଉପରେ ସେଭଳି କିଛି ସିଟ୍ ପଡ଼ିଛି, ଦେଖିପାରୁଥିବେ ବହୁତ ବଡ଼ ଏରିଆ। ଏପଟେ ହିଁ ମାନେ ରାମ, ମା ସୀତା, ତାଙ୍କ ସାନ ଭାଇ ଲକ୍ଷ୍ମଣ ତା ଭିତରେ ଅଛନ୍ତି। ଏ ହେଉଛି ମନ୍ଦିର ଯୋଉଟା ଅଛନ୍ତି। ଏପଟେ ସବୁ ଲୋକମାନେ ବସିବା ପାଇଁ ବି ଏଇଭଳି ସବୁ ସିଟ୍ ପଡ଼ିଛି ସବୁଆଡ଼େ, ପ୍ରାୟତଃ ସବୁଆଡ଼େ ସିଟ୍ ପଡ଼ିଛି ଲୋକମାନେ ବସିବା ପାଇଁ। ଆସନ୍ତୁ ଦେଖିବା। ଏଠି ଗୋଟେ ଶ୍ରୀ ରାମଲିଙ୍ଗ ସ୍ୱାମୀ, ଏଠି ପ୍ରସାଦ ଦିଆଯାଏ। ଏବେ ପ୍ରସାଦ ସରିଯାଇଛି। ଆମେ ଆସିଲା ବେଳକୁ ପ୍ରସାଦ ଦଉଥିଲେ, ଏବେ ସରିଯାଇଛି। ଏଠି କିଛି ଏଭଳି ହେଉଛି ରାମ ମନ୍ଦିରର ମୁଖ୍ୟ ଦ୍ୱାର, ଦେଖିପାରୁଥିବେ ମୁଖ୍ୟ ଦ୍ୱାର। ଏପଟେ ଗାଡ଼ି ପାର୍କ କରିବା ପାଇଁ ବହୁତ ବଡ଼ ଜାଗା ଅଛି। 56 ମସିହାରେ ମନ୍ଦିରର ସ୍ଥାପନା ହେଇଥିଲା। ଆଜିକି ପାଖାପାଖି 670 ବର୍ଷ ହେଇଗଲା ମନ୍ଦିରକୁ। ଯଦି ଆଜିର ଡେଟ୍ରେ ହିସାବ କରିବା 2026ରେ 670 ବର୍ଷ ହେଇଗଲା ହିଁ ମନ୍ଦିର ସ୍ଥାପନା ହେଇ। ଆମେ ଆଉ ଗୋଟେ ଜାଗାକୁ ଆସିଛୁ, ଦେଖିପାରୁଥିବେ ଏଠି ଶ୍ରୀ ଜାନକୀ ବରଂ ସ୍ୱାମୀ ଅଛନ୍ତି। ଇଏ କିଛି ଏଭଳି ଅଛି। ଆମେ ମନ୍ଦିର ବୁଲି ସାରି ଏବେ ପ୍ରସାଦ କାଉଣ୍ଟର ପାଖକୁ ଆସିଲୁ। ବହୁତ ବଡ଼ ପ୍ରସାଦ କାଉଣ୍ଟରଟି ଅଛି। ଏବେ ଗେଟ୍ ଖୋଲା ହେଇନି, ଆଉ 2 ମିନିଟ୍ ପରେ ଗେଟ୍ ଓପନ୍ ହେବ। ବହୁତ ଲୋକ ଲାଇନ୍ରେ ବି ଲାଗିଗଲେଣି। ଏବେ ଦେଖିପାରୁଥିବେ ପ୍ରସାଦ କାଉଣ୍ଟର ବାହାରେ କିଛି ଏଭଳି ଭିଉ।
ବହୁତ ବଡ଼ ଏରିଆ ଅଛି ଲୋକମାନେ ବସିବା ପାଇଁ, ରେଷ୍ଟ କରିବା ପାଇଁ। ଏବେ ଆମେ ପ୍ରସାଦ କାଉଣ୍ଟର ଭିତରକୁ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ବହୁତ ଲୋକମାନେ ଆସୁଛନ୍ତି ଦେଖନ୍ତୁ ପ୍ରସାଦ କାଉଣ୍ଟରରେ। ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ କୁଲର୍ ବି ଚାଲିଛି। ବହୁତ ଥଣ୍ଡା। ଏବେ ଆମେ ପ୍ରସାଦ ଖାଇକିରି ବାହାରକୁ ଆସିଲୁ, ଗାଡ଼ି ପାଖକୁ ଯିବୁ। ଦେଖନ୍ତୁ ଇଏ ହେଉଛି ଗୋଟେ ଦକ୍ଷିଣ ପଟ ଗେଟ୍, ଚାରିପଟେ ଗେଟ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସେୟାର ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି। ଜୟ ଶ୍ରୀରାମ।